ବଡମ୍ବା ବନାଞ୍ଚଳ ବେଲିଆପାଡ଼ କିମ୍ବିରି ନାଳରେ ଫସିଛନ୍ତି ହାତୀ। ଦୁଇ ଦନ୍ତା ମାଇ ହାତୀ ନାଳରେ ଅଟକି ରହିଛନ୍ତି। ବନ ବିଭାଗ, ଦମକଳ, ପୋଲିସ କର୍ମଚାରୀ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଉଦ୍ଧାର ପାଇଁ ବନ ବିଭାଗ, ଅଗ୍ନିଶମ ବାହିନୀ ଓ ପୋଲିସର ଉଦ୍ୟମ ଜାରି ରହିଛି। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।